ଭାରତକୁ ଖୁବ୍ ଶୀଘ୍ର ମିଳିବ ଆଉ ଏକ କୋଭିଡ୍ ଭ୍ୟାକ୍ସିନ୍। କରୋନାକୁ ମାତ୍ ଦେବାକୁ ଆସୁଛି ରୁଷର ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନ୍, ଯାହାର ଗୋଟିଏ ମାତ୍ର ଡୋଜ୍ ଶରୀରକୁ କରୋନା ଠାରୁ ସୁରକ୍ଷା ଦେବାକୁ ଯଥେଷ୍ଟ ବୋଲି କୁହାଯାଉଛି। ଏହାର ପରୀକ୍ଷଣ ପାଇଁ ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ଦେଇସାରିଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ୍ ଅଫ୍ ଇଣ୍ଡିଆ ଡିସିଜିଆଇ ଭାରତରେ ଏହାର ଫେଜ୍ 3 ଟ୍ରାଏଲ୍ ପାଇଁ ମଞ୍ଜୁରୀ ଦେଇଛନ୍ତି। ସବଜେକ୍ଟ ଏକ୍ସପର୍ଟ କମିଟି ଏସିସି ଏହାର ଟ୍ରାଏଲ୍କୁ ମଞ୍ଜୁରୀ ଦେବାକୁ ଡିସିଜିଆଇକୁ ସୁପାରିଶ କରିଥିଲା। ସୂଚନା ମୁତାବକ ଏହା ପୂର୍ବରୁ ମଧ୍ୟ ଜୁଲାଇରେ ରୁଷର ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାର ପାଇଁ ଏସିସି ସୁପାରିଶ କରିଥିଲା। ନିକଟରେ ଲାନ୍ସେଟ୍ର ଏକ ସର୍ଭେ ରିପୋର୍ଟ ମୁତାବକ ରୁଷର ସିଙ୍ଗିଲ୍ ଡୋଜ୍ ଟିକାରେ କରୋନା ବିରୋଧରେ 78-84% ପ୍ରତିଷେଧକ ଶକ୍ତି ରହିଛି, ଯାହା ଡବଲ୍ ଡୋଜ୍ ଟିକାଠାରୁ ଯଥେଷ୍ଟ ଅଧିକ ବୋଲି ଜଣାପଡ଼ିଛି।